କନ୍ଧମାଳ ଜିଲ୍ଲା ଜି ଉଦୟସ୍ଥ ଗାନ୍ଧି ଛକଠାରେ ଚଳିତ ବର୍ଷ ହେବାକୁ ଥିବା ଶୀତଳଷଠୀ ଯାତ୍ରା ଉପଲକ୍ଷେ ଆଜି ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏଥିରେ ମୁଖ୍ୟ ପୁରୋହିତ ଭାବେ ସୂର୍ଯ୍ୟ ଆଚାର୍ଯ୍ୟ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଶାନ୍ତନୁ ଆଚାର୍ଯ୍ୟ ସୁଧନ ଶୁକ୍ରାଚାର୍ଯ୍ୟ ସହଯୋଗ କରିଥିଲେ। କମିଟିର ସଭାପତି ବିପିନ ବେହେରା ସାହୁ, ଉପସଭାପତି ବିଶ୍ୱମର ମହାରଣା, ସମ୍ପାଦକ ଗଣେଶ ପାଢ଼ୀ, କୋଷାଧ୍ୟକ୍ଷ ମାନସ ରଞ୍ଜନ ଦାସ, ସନ୍ତୋଷ ଆଚାର୍ଯ୍ୟ, ସୂର୍ଯ୍ୟନାରାୟଣ ପାତ୍ର, ଯୁଗଳକିଶୋର ପାତ୍ର, ଶିବରାମ ପାତ୍ର, ସନାତନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।